ବିକାଶ ପାଇଁ ଦେଶବାସୀଙ୍କ ସହଭାଗିତାର ଆବଶ୍ୟକତା। ରାଷ୍ଟ୍ରୀୟ ଜନପ୍ରତିନିଧି ସମ୍ମିଳନୀରେ ଉଦ୍ବୋଧନ ଦେବା ଅବସରରେ ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ। ସାଂସଦର ସେଣ୍ଟ୍ରାଲ ହଲ୍ରେ ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି, ସାମାଜିକ ନ୍ୟାୟ ଆମ ସମସ୍ତଙ୍କ ଦାୟିତ୍ୱ। ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ରାଷ୍ଟ୍ରପତି ଭବନରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ରାଜକୀୟ ସ୍ୱାଗତ କରିଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ। ଘରୋଇ ବସ୍ ମାଲିକମାନେ ସରକାରଙ୍କୁ ପୁଣି ଧମକ ଦେଇଛନ୍ତି। ଦୀର୍ଘଦିନ ଧରି ହେଉଥିବା ଦାବିଗୁଡ଼ିକ ପୂରଣ ପାଇଁ ମାର୍ଚ୍ଚ 14 ତାରିଖରୁ କଣ୍ଟ ରଖିଛନ୍ତି। ଭାଲେଣ୍ଟାଇନ୍ ସପ୍ତାହରେ ଭାଇରାଲ ହୋଇଥିବା ଭିଡ଼ିଓ ଜରିଆରେ ରାତାରାତି ଷ୍ଟାର ହୋଇଥିବା ପ୍ରିୟା ପ୍ରକାଶ ଓରିୟର ବର୍ତ୍ତମାନ ବଲିଉଡ଼ରେ ଜଣାଶୁଣା ଅଭିନେତ୍ରୀମାନଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ବର୍ତ୍ତମାନ ପ୍ରିୟା ଇନଷ୍ଟାଗ୍ରାମରେ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଇନଷ୍ଟାଗ୍ରାମରେ 5.1 million ଫଲୋଅର୍ସ ଅଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ୟବସାୟ ଆମଦାନୀକୁ ନେଇ ଭାରତ ଓ ଚୀନକୁ ଧମକ ଦେଇଛନ୍ତି। ଆମେରିକାର ଦ୍ରବ୍ୟ ଉପରୁ ଟ୍ୟାକ୍ସ କମ୍ ନକଲେ ଆମେରିକା ମଧ୍ୟ ସମାନ ପରିମାଣ ଟ୍ୟାକ୍ସ ଲଗାଇବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ସେ କହିଛନ୍ତି, ଆମେ ଆମଦାନୀ କରୁଥିବା ଦ୍ରବ୍ୟ ଉପରେ କମ୍ ଟ୍ୟାକ୍ସ ଲଗାଉଛୁ, ହେଲେ ଅନ୍ୟ ଦେଶମାନେ ଆମଠାରୁ ଆମଦାନୀ କରୁଥିବା ଦ୍ରବ୍ୟ ପରେ ଅଧିକ ଟ୍ୟାକ୍ସ ଲଗାଉଛନ୍ତି। ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ ପ୍ରସାଦ ହରିଚନ୍ଦନ, କିନ୍ତୁ AICC ତାଙ୍କ ଇସ୍ତଫାପତ୍ର ଗ୍ରହଣ କରିନଥିବା କହିଛନ୍ତି ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ଧ୍ୟା ମହାପାତ୍ର। ନିଆଁ ଲିଭାଇବାକୁ ପୋଖରୀକୁ ପାଣି ପାଇଁ ଯାଇ ଯୁବକ ମୃତ। ସୂଚନାଯୋଗ୍ୟ, ଗତକାଲି ରାତିରେ ପୁରୀ ଚନ୍ଦନପୁର ଥାନା ଅରଳ ଗାଁରେ ରବି ଜେନାଙ୍କ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଲିଭାଇବା ପାଇଁ ପଡ଼ୋଶୀ ସୁରେନ୍ଦ୍ର ପ୍ରଧାନଙ୍କ ପୁଅ ପାଣି ଆଣିବା ପାଇଁ ପୋଖରୀକୁ ଯାଇଥିଲେ, ତେବେ ପୋଖରୀରେ ତାଙ୍କ ଗୋଡ଼ ଖସିଯାଇଥିଲା ଓ ସେ ବୁଡ଼ି ଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା।